ସ୍ୱାସ୍ଥ୍ୟ ସେବା ଏଠି ସାତ ସପନ ନା ମିଳୁଛି ସ୍ୱାସ୍ଥ୍ୟ ସେବା ନା ଅଛନ୍ତି ଡାକ୍ତର ଏ ସମସ୍ୟା ଗୋଟିଏ କି ଦୁଇଟି ଗ୍ରାମବାସୀଙ୍କର ନୁହେଁ ପାଖାପାଖି 300 ଗ୍ରାମର ଲୋକଙ୍କର ଏଭଳି ସମସ୍ୟା ସ୍ୱାସ୍ଥ୍ୟରେ ଏଭଳି ଦୟନୀୟ ଚିତ୍ର ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ରେଢ଼ାକୋଲ ବ୍ଲକ ଅନ୍ତର୍ଗତ ବଡ଼ମାଳ ଗ୍ରାମରେ ମେଡିକାଲରେ ଅଛନ୍ତି ଜଣେ ଆଟେଣ୍ଡାଣ୍ଟ ସ୍ଥାନୀୟ ଗୁରୁତର ରୋଗୀଙ୍କୁ ସବ୍ ଡିଭିଜନାଲ ଡାକ୍ତରଖାନା କିମ୍ବା ଜିଲ୍ଲା ଡାକ୍ତରଖାନାକୁ ନେବା ପାଇଁ ଗୋଟିଏ ବି ଆମ୍ବୁଲାନ୍ସ ନାହିଁ ସେହିପରି ମେଡିକାଲ କର୍ମୀଙ୍କ ସରକାରୀ ଘର ଅସାମାଜିକ ଲୋକଙ୍କ ଆଡ୍ଡା ପାଲଟିଛି ଅନ୍ୟପକ୍ଷରେ ପଶୁ ଡାକ୍ତରଖାନାର ଅବସ୍ଥା ମଧ୍ୟ ଠିକ୍ ସେହିଭଳି ଦୀର୍ଘ 10 ବର୍ଷ ତଳେ ନିର୍ମାଣ ହୋଇଥିବା ପଶୁଧନ ନିରୀକ୍ଷକ କେନ୍ଦ୍ର ଆଜି ପର୍ଯ୍ୟନ୍ତ ସମାପ୍ତ ହୋଇପାରିନାହିଁ ପଶୁ ଚିକିତ୍ସକ କେତେବେଳେ ଆସୁଛନ୍ତି ଏବଂ କେତେବେଳେ ଯାଉଛନ୍ତି ତାହା ବି ଅଞ୍ଚଳବାସୀଙ୍କୁ ଜଣାନାହିଁ ଆମେ ବର୍ତ୍ତମାନ ଅଛୁ ଗୋଟେ ଟପ୍ ନର୍ସ ଏନ୍ଏମ୍ ଆଉ ଗୋଟେ ଆଇସ୍ ଡକ୍ଟର ଆଉ ମୁଇଁ ଆମର ଭିତରେ ଆମେ ଇଏ କରିକିରି ଚଲଉଛୁ ହସ୍ପିଟାଲଟାକେ ଆଉ ଆମେ ଆସିକି ଦେଖୁଛୁ ଆପଣ ତ ସବୁ କାମ କରୁଛନ୍ ହଁ ଏ ମୋର ଦ୍ୱାରା ଯାହା ସମ୍ଭବ ଲୋକ ଯାହା ମୋତେ ଲୋକ ଯାହା ଭରସା କରୁଛନ୍ ସେ ହିସାବରେ ସେବା ଦେଉଛୁ ସମସ୍ୟା ତ ବହୁତ ଗୁଡ଼ିଏ ଅଛେ ମୁଖ୍ୟତଃ ଡାକ୍ତରଖାନା ସମସ୍ୟା ଡାକ୍ତର ଗୋଟେ ସ୍ଥାୟୀ ଡାକ୍ତର ନାଇଁନ ଜଣେ ଆୟୁଷ ଡାକ୍ତର ଅଛନ୍ ସେ ପ୍ରାୟ ସମୟରେ ଅନୁପସ୍ଥିତ ରହିଛନ୍ ଯାହା ଫଳରେ କି ଗୋଟେ ଆଟେଣ୍ଡାଣ୍ଟର ଭରସାରେ ହିଁ ଏହା ଚାଲିଛି ହସ୍ପିଟାଲ ଚାଲିଛି ଆଉ ଏ ହସ୍ପିଟାଲରେ ମୁଖ୍ୟତଃ ରେଙ୍ଗାଲି ବଡ଼ମାଲ ଭାଲିଆକଟା 3 ପଞ୍ଚାୟତ ସୀମାନ୍ତବର୍ତ୍ତୀ ସୋନପୁର ଜିଲ୍ଲାର କିଛି ଗ୍ରାମ ଆଉ ଗରଗଡ଼ଭାଲ ପଞ୍ଚାୟତର ଆଂଶିକ ଏବଂ ମୋଚିଭାଲ ପଞ୍ଚାୟତର ଆଂଶିକ ଗ୍ରାମ ସମ୍ପୂର୍ଣ୍ଣ ଉପରେ ନିର୍ଭର କରନ୍ତି ଅନ୍ୟ 300 ଗାଁ ଏଇ ପଞ୍ଚାୟତ ଏଇ ସିଏସ୍ସି ଉପରେ ନିର୍ଭର କରି ଚଳନ୍ତି ମୁଖ୍ୟ ସମସ୍ୟା ହେଉଛି ଏଠାରେ ପାଚେରୀ ନାହିଁ ଅସାମାଜିକ ଲୋକମାନଙ୍କର ଆଡ୍ଡା ଜମୁଛି ବିଦ୍ୟୁତ ସମସ୍ୟା ଲାଗି ରହିଥିଲା ବର୍ତ୍ତମାନ ଏବେ କାର୍ଯ୍ୟ ଚାଲି ରହିଛେ ତାପରେ ଯେଉଁ ଷ୍ଟାଫ୍ କ୍ୱାର୍ଟର ଅଛେ ତାପରେ ଜରାଜୀର୍ଣ୍ଣ ଅବସ୍ଥାରେ ଅଛେ ପାଣି ଗଳୁଛେ ମାନେ ଅତ୍ୟନ୍ତ ବିପଦ ସଂକୁଳ ଅବସ୍ଥାରେ ଅଛେ ରହିବାର ଲାଗି ନିରାପଦ ନାହିଁ ମଣବା ଆଉ ଉପରେ ପାଳ ଦେଇକି ରହୁଛନ୍ ଏମିତି ବହୁତ ଗୁଡ଼ିଏ ସମସ୍ୟା ଲାଗି ରହିଛି ସବୁଆଡ଼େ ଗଛ ପତ୍ର ହେଇଯାଏ ଘରମାନଙ୍କୁ ସବୁ ଗଲୁଛେ ଘର ଘରମାନଙ୍କୁ ତ୍ରିପାଲ ଖପା ହେଇଯାଏ ଏଇନା ଡକ୍ଟର ନାହିଁ କି କେନ୍ସି ସୁବିଧା ନାହିଁ ଆଉ ଡକ୍ଟରର କମ୍ସେ କମ୍ ତ କେବେ ଆମ ଗଭର୍ଣ୍ଣମେଣ୍ଟକେ ବାର ବାର ଅଭିଯୋଗ କଲା ପରେ ସରକାରକେ କେବେ ତ ଡକ୍ଟର ଦେଇ ନାଇଁ ପାରିଲେ ସେଇଟା ଠିକ୍ କଥା କିନ୍ତୁ ହପ୍ତାକୁ କିଛି ନହେଲେ 2-3 ଦିନ ହେଲେ ରୋଟେସନ୍ ହିସାବରେ ଦେବାର କଥା ସେଇଟା ଆମର ମୁଖ୍ୟ ଅଭିଯୋଗ ସେମିତି ହେଲେ କିଛି ଦଉନ୍ ଯେ ଲୋକ ଉପକୃତ ହେବେ ବାଉଣ୍ଡ୍ରି ଫାଉଣ୍ଡ୍ରି କିଛି ନାହିଁ ନା ପେସେଣ୍ଟ ଦେଖୁଛନ୍ ପିଅନ୍ ତାର ମାନେ ଟ୍ରିଟମେଣ୍ଟ କରୁଛେ ହଁ ବୋଲେ ପିଅନ୍ଟା ଦ୍ୱାରା ଆମର ଏରିଆ ବଞ୍ଚିଛୁ ବୁଝିଲେ କି ଆଉ ଇଲେକ୍ସନ୍ ଆଇଲା ହେଲେ ଏସା କରିଦେମୁ ତେସା କରିଦେମୁ ବୋଲିକିରି ବଡ଼ ବଡ଼ ନେତାମାନେ ବି ଆସିକିରି କହିକିରି ଯାଉଛନ୍ ଆର୍ ଯେତେବେଳେ ଦେଖି ଦେଉଛନ୍ ଫେର୍ ଫସ୍ ଯେନ୍ଟାକେ ହେଟା ବୁଝିଲେ କି ନି ଆର୍ ଯେତେ କହିଲେ ବି ସେଟାକୁ ଆର ଶୁଣବାରନି ଆଉ ବାରମ୍ବାର ବୁଝିଲେ କି ନି ସେଥିଲାଗି ଆପଣମାନେ ଗଣମାଧ୍ୟମ ହିସାବରେ ଟିକେ ଆସିକିରି ଯେ ଇଏ କରୁଛନ୍ ଭଲ ଟିକେ ପ୍ରେସ୍ ଦେଇକିରି କହୁଁ ଯେ ସରକାର ଯେମିତି ତାର ମାନେ ଆମର ଉପରେ ଟିକେ ଦୃଷ୍ଟି ରଖବା ବୁଝିଲେ କି ନି ନହେଲେ ଗାଈ ପଶୁ ଚିକିତ୍ସା ଯେନ୍ତା ଆର୍ ମନୁଷ୍ୟତା ବି ଏକା ଏକା ପଶୁ ଆର୍ ମନୁଷ୍ୟ ସମାନ ହେଇଗଲୁ ନାଇଁ ବୁଝିଲେ କି ନାଇଁ ସେପଟେ ଏନେଇ ମେଡିକାଲରେ କାର୍ଯ୍ୟରତ ଆଟେଣ୍ଡାଣ୍ଟଙ୍କ ଭିନ୍ନ କଥା ମୁଁ ମୋ କାର୍ଯ୍ୟ କରୁଛି ଡାକ୍ତର ଆସୁଛନ୍ତି କି ନାହିଁ ଆପଣ ନିଜେ ଦେଖୁଥିବେ ବୋଲି ସେ ଅଜବ ଯୁକ୍ତି ବାଢ଼ିଛନ୍ତି ସେଣ୍ଟର ଆଜ୍ଞା ନାହିଁ ଆମର ଗାଈ ଦାମରେ ବହୁତ ଅସୁବିଧା ପାଉଛନ୍ ଆଜ୍ଞା ଆମେ ଡାକ୍ତର ଖୋଜିଲେ ନାହିଁ ମିଳିବାର କି ଔଷଧ ପତ୍ର ଠିକ ଭାବେ ନା ପାଇବାର କି ଡାକ୍ତର ଏନ ରହିବାର ନାହିଁ ହେଲେ ସେଣ୍ଟର ଯୁଡେ ଯୁଡେ ଇନ ପ୍ରୋଗ୍ରାମ ହେଲାନ ଲେକିନ ଦୁଇଟା କ୍ୟାନସେଲ ହେଇକିରି ଅଧା ଦିଆ ଆଗରି ପଡ଼ିଛି ଆମର ଯୁଡେ ଯୁଡେ ବସା ଆସିଛନ୍ ବର୍ତ୍ତମାନ ବି ଔଷଧ ଲାଗି ମୁଇଁ ଡାକ୍ତର ଖୋଜୁଛେ ସେ ରେଙ୍ଗାଲି ଦି ରହୁଛନ୍ ବୋଲଛନ୍ ରେଙ୍ଗାଲି 2 ଦିନ ଯାଇକି ଫିରିଲିନ ଆମର ଇନ ଜରୁରୀ ଗୋଟେ ଡକ୍ଟର ଦରକାର ଅଫିସ ବିଲ୍ ଦରକାର କୁହା ହେଇଯାଏ ତ ଲଢି ଲଢିକି ସରକାର ଲଢି ଲଢିକି ଗୋଟେ ଘର ଆସିଲା ଯେ ସେଟା ବନାଲେ ଯେ 2006 କି କେତେରେ ଯେ ଏଇଟା ମୋର ମନେ ନାଇଁ ହବା ପୁରା ଭାବେ ଏ ଘରଟା ବି ଏନ୍ତା କି ରହିଲା ଯେବେ ଦେଖିଲେ ଏନ୍ତା ଅଛେ କେବେ କିଛି ନାଇଁ କରାଯିବ ମରାମତି ବି ନାଇଁ ହେବା ସେ ଡାକ୍ତର ବି ନାଇଁ ଚିହ୍ନି ବି ନାଇଁ ଜାଣି ବି ନାଇଁ ହେଲା ଆର ଆମେ ବି ଯେନ୍ଟା କରୁଛୁ ଯେନା ଯେନା ପହଞ୍ଚିଲା ପହଞ୍ଚିଲା ଯେନା ଗଲେ ଗଲା ତାପରେ ଯେନ୍ ଔଷଧ ବସା ଯେନ ମିଳୁଛି ଯେନ୍ଟା ଚାରମାଲ ସେନୁ ଆଇଲେ ଆଇଲା ନା ହେଲେ ନାଇଁ ହେଲା ତାପରେ ସମ୍ବଲପୁର ଜିଲ୍ଲା ରେଢ଼ାଖୋଲରୁ ରାଜାପାଲଙ୍କ ରିପୋର୍ଟ ଅର୍ଗସ ନ୍ୟୁଜ